आमे कहि परिबे से काई बापा कोन तुमको डरिबे ए केरे बड़ा लोकरा के तू बापा किए तुम इनके किए किलो आई दो मो बापा गिराइनो मा मिनरल वाटर सानो भाई डेंजर ता तळुटा गर्दा देखि तो को बापा आज आसी मते सामना करी को बापा माने मरिन के केटे बापा किलो तो बो को पतले से ठीक कर कहला केते जन के गियाले रखिछु आउ केते जन से डिलीट कर साइलाई एटी ओनेलो तमे मुझे कुंठे की कहू तो गाई तेरे कोई नहीं तो मुझे चिड़ाई दो सुनो हां तमे के किछ करो हां करदा मु सागे सागे कर दई ओए बोलो आ कहबो हां से सब कोन तमे मते बाई की तम घर को नहीं चलो सब बेले करे तम कथा मने पड़छिलो खाइला बेले सोइला बेले जो काम करूची मा ध्यान कथा मने पड़छि तम कथा भाबले मते भारी केला हेला लाला तम कथा के मोर मने पड़ जाउची मो तळ पेट ओदाई तू संस्कार के लुहरे अतेले की भाबिबो बहळे की भाबिबो कोठे बाहरछिलो किछि लो आखि दे के बाहर जाउची आउ किछि लो बाट बड़ा है शहीदपुर भीतर बसकी नई रे मिसी जाउची केते बोला पाछिलो भलो पाए माने दिता मीटर था मो छाती ऊपर पके देखै जति कोटा केते उठिला हां मीटर नाही माने बहुत भल पाए तब कथा तो मने पड़ जाउची गोटिए तकिए 8 जीबी जाउनी केना आइ गला ओए केना आइ गला सदा तुड़ा कोरे पड़ो खाली बेड ऊपर खोला पड़ी रहू अरे तोरा सब कोड़ जाउछिलो किछि तुड़ा उड़े खटिया ऊपर किछि तुड़ा लागे तारे कलम तो किछि तुड़ा लागे तारे किछि तुड़ा मोठाते बाहरे आउ किछि तुड़ा मोठाते बाहरे किछि तुड़ा बापुली रे कलम किछि तुड़ा बापुली रे दुनिया कैसे देखिबो ए बहुत गड़बड़ केस देखिबो हम भारत प्रधानमंत्री स्वर्गीय इंदिरा गांधी ताकरी मोर केस रे मु पेपर रे भारत जदी कोन सब पेपर ताले देखिबो ना खाली सेति किनो एई निकट रे इराक राष्ट्रपति विमान दुर्घटना रे भस्म होई गेले ताकरी मोर केस मु आज तक टीवी रे भाउची ये भाई दो रे भाई दो ये तारो डाण है तो पछबडे बोलिला ए ठीक है ओन्नी टाकाडो ए देखो ये खाइसी भाई दो ये भाई दो रे डाण हाथ रे बापा यार नो ना ये लंबा यार ये ना बाबे तू केमी जानु डेली रात में वीडियो कॉल देखो चलती ये लंबा हां मु जूम करके देखा है आज देखेने सोमवार हां माने
ନୁହଁ ପକେଟ ଛୁରୀ ଇଏ ହେଇ ଆଁ? ତୁ ସେଇଟା ତମେ ତ ସେଇ ଆଉ ବିକୁ ଭାଇ ତମେ ସେଇ ଆମ ଓରିଆଣି ଘଇତା ମଥୁରୀ ପିସା ବିକୁ ଭାଇ ତୁମ ବାପାଙ୍କୁ ଚିହ୍ନିଛ ତୋ ବାପାର ମୋର ଭଲ ସମ୍ପର୍କ ତୋ ବାପାର ମୋର ଏବେକାର ସମ୍ପର୍କ ତୋ ବାପାର ମୋର ଦୀର୍ଘ 20 ବର୍ଷ ତଳର ସମ୍ପର୍କ ବିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛି ନା 20 ବର୍ଷ ତଳ କଥା ସେ ମନେ ରଖୁଛନ୍ତି ଲୋ 20 ବର୍ଷ ତ ହେଇ କାଲି ଭଳିଆ 200 ବର୍ଷ ତଳେ ତୋ ବାପା ଯଦି ମୋତେ ଦେଖିଥାନ୍ତା ତୋ ବାପା ମୋତେ ଚିନି ପକେଇଥାନ୍ତା ତୋ ବାପାର ମୋର ବଢିଆ ସମ୍ପର୍କ ବାପା ଆମର ଗୁପ୍ତ ସମ୍ପର୍କ ନୁହଁ ମୋଟର ପଟି ତୁ ହାତ ଦଉଚି ସେ ସମ୍ପର୍କ କଥା ମନେ ପକାନା ସେ ଯୋଉ ସମ୍ପର୍କ କଥା ମୋର ମନେ ପଡିଲା ବେଳକୁ ମୋ ଦେହ ବୁଲୁଛି ଯାଉ ଆଉ ଉଲୁସୁରେ ଆମର ତ ଯାଇନାହିଁ ସମ୍ପର୍କ ସମ୍ପର୍କ ଆମର ବାଇଗଣ କିଆରି ସମ୍ପର୍କ ମୋ ବାପା ସାଙ୍ଗ ତମର ବାଇଗଣ କିଆରି ସମ୍ପର୍କ ନା ଗାଁ ଲୋକ ହିସାବରେ ସମ୍ପର୍କ ଗାଁ ହିସାବରେ ମୋ ହିସାବରେ ବଡ ବାପା ହେବେ ଆଉ ମୋ ବୋଉ ବା ଗୋଟେ ସୁଝର କରିଦେଇଛି ତାଙ୍କର ପଛରେ ହିସାବରେ ମୋର ପିସା ମୁଁ ବଡ ବଡ ପିସା କାଟୁଛି କିନ୍ତୁ ଏଇ ଯେ ଗାଁର ସମ୍ପର୍କ ଅଲଗା କିନ୍ତୁ ବାଇଗଣ କିଆରି ସମ୍ପର୍କ ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ ତାହେଲେ ଚାଲ ଆମେ ବି ସେଇ ବାଇଗଣ କିଆରିକୁ ଯିବା ଲୋ ବାଇଗଣ କିଆରି ବାଇଗଣ କିଆରି ବିଷୟରେ କିଛି ଜାଣିଛ ନା ତା ଇତିହାସ ଜାଣିଛ ନା ବାଇଗଣ କିଆରି ବିଷୟରେ ଭାବ ଚିନ୍ତା କର ଅନୁଧ୍ୟାନ କର ବିଶ୍ଳେଷଣ କର ତାପରେ ତମେ ନିଜେ ଭାବିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ ଠିକ ଅଛି ମତେ ସେ ବାଇଗଣ କିଆରି ଗପ କୁହ ଲୋ ଗପଟା ଭଲ ହଁ ମସଲା ଅଛି କିନ୍ତୁ ବଢିଆ ଗପଟେ ଭଲ ଷ୍ଟୋରି ଦେଇ କିନ୍ତୁ କହିବି ଯେ ମୁଁ ବା ଡେଇଁବା ଅବସ୍ଥା ତୁ ଡେଇ ପଇଲେ ମୁଁ ମାରି ବସିବି ମୁଁ ଡେଇଁ ପଡ଼ିବି ଆଉ କେତେ ମସିହା ଘଟଣା 1999 ମସିହା ଯୋଉ ମସିହାରେ ବାତ୍ୟା ହେଇଥିଲା ନା ଲୋ ଝିଅର ଭଲ ମେମୋରି ଆଉ ବହୁ ଜିନିଷ ଧରିବ ହଁ 1999 ମସିହା ତ ମୋତେ ବାତ୍ୟା ହେଇଥିଲା କି ଶୀତ ପିସା ଭଙ୍ଗା ଶୀତ ପ୍ରବଳ ଶୀତ ପଡ଼ିଲା କିନ୍ତୁ ସେ ବର୍ଷ ବାଇଗଣ ଭଲ ପଡ଼ିଥାଏ ହଁ ବାତ୍ୟା ପବନ ମାଡ଼ ଖାଇ ରେଟ୍ କିନ୍ତୁ ଚଢ଼ା ରେଟ୍ ଥାଏ ହଁ ବାଇଗଣ ମାର୍କେଟରେ ମିଳୁନଥାଏ ଆମେ ସେ କଥାଟା ହେଲୁ ପିସା ଗୋଟେ କାମ କରିବା ସଳା ବାଇଗଣ ଆଜି ଚୋରି କରିବା 4-5 ବସ୍ତା ବାଇଗଣ ନେଇକି ମାର୍କେଟରେ ଲୁଚେଇକି ଭିତରେ କିଛି ପଇସା ହେଇଯିବ ଏଇଆ ପ୍ରପୋଜାଲ କରି ରାତିରେ ଆମେ ପିସା ପୁରା ବାଇଗଣ କିଆରି ପାଖରେ ପହଞ୍ଚିବୁ ମୋ ବାପା ଖଦି ଖୋଲିଦେଲା ମୁଁ ପେଣ୍ଟ ଖୋଲିଦେଲି ବାଇଗଣ କିଆରି ଭିତରେ ଆମେ ପଶିଗଲୁ ବିଶ୍ୱାସ କର ତୋ ବାପା ଦେହ ସାରା ରକ୍ତ ମୋ ଦେହ ସାରା ରକ୍ତ ବାଇଗଣ କିଆରି ସାରା କଣ୍ଟା ଆଡ଼େ ବାଡ଼ ବୁଝିଛି ଶିଆଳିଆ କଣ୍ଟା ଚିରି ହେଇଗଲା ବା ବାଇଗଣ କିଆରି ପଶିବ ଥପ ହୋଇଛି କେତେ ବାଇଗଣ ଦେଇଥିଲା ଲୋ ଦି ମାଣେ ବିଲ ବାଇଗଣ ହେଇଥିଲା ବାଇଗଣ ଫଳିଥାଏ ମାନେ କି ବାଇଗଣ କାଳେ ଲୋଭ ହବ ସେ ବାଇଗଣ ଦେଖିଲେ ଲୋଭ ହବ କଳା ଧଳା ଗୋଲେଇ ଲେନ୍ଥା ପେନ୍ଥା ଜାଳା ମାନେ ବଢିଆ ବାଇଗଣ ହେଇଥାଏ ପ୍ରବଳ ମିଳୁଛି ବାପା ଆମେ ପିସା ଲାଗୁଛି ତତ୍ର କେମିତି ବାଇଗଣ ବେଳା ତ ଆମର ଖରାପ କଣ ହେଲା ଆଣ୍ଡି ଦିନା ମୁଁ ଉଠିକି ବାଡି ଘର ଖାଲି ଖୋଲିଲା ଖୋଲିକି ଲାଇଟ୍ ଦେଇ ଆମ ଇଆଡ଼କୁ ମାରି ଆସିଲା କେଡ଼େ ବୋକା ତୁମେ ହେଠୁ ପଳେଇ ନ ଯାଇକି କାହିଁ ରହିଥିଲ ଘରେ ମଣିଷ ପଡ଼ିଛି ଚୋରି କରିବୁ କେମିତି ଆସ୍ତେ ଆସ୍ତେ ସେ ଆଣ୍ଟି ଦିନା ବୋଉ ମାଟି ବାଡ଼ି ପାଖକୁ ବାଚିଲା ଯେମିତି ପାଖକୁ କାଟିଲା ପୁଣି ପିସା ବାଇଗଣ ଆମର ଦରକାର ନାହିଁ କି ଦରକାର ପଳେଇବା ସକାଳୁ ଚୋର ତ ଯାହା ଚୋର ଏ ସାରା ବର୍ତ୍ତମାନ ମାନେ ସୋସିଆଲ ମିଡ଼ିଆ ଯିବ ବାଇଗଣ ଧରେ ଦେଇ କହିବେ ବାଇଗଣ ଚୋର ପଳେଇବା ଏଇଠି ଭାବୁ ମୋର ପିସା ପଳେଇବା ଯାଉଥିଲା ବେଳେ ମୋ ହାତରେ ଗୋଟେ ବାଇଗଣ ପଡ଼ିଗଲା ଭାରି ପକେଇଲି ସେ ବାଇଗଣଟାକୁ ମୁଁ ଟାଣୁଛି ସେ ଛିଣ୍ଡୁନି ମୁଁ ଇଏ କୋଉଠିକା ବାଇଗଣ ଇଏ କଣ ଅରେଇ ଛକ ବାଇଗଣ ବାପ ଆଉ ଥରେ ଡାଲି ତା ବୁଦା ହଲିଲା ଚାଷୀ ମରିଯିବ ଆସ୍ତେ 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 ଧର ଟାଣୁଥିଲି ସେ ଛିଣ୍ଡୁ ନଥିଲା ତାର ଦୈର୍ଘ୍ୟ ବୃଦ୍ଧି ହେଲା ତାପରେ ତ ମୁଁ କଲମୂଳିଆ ଢାଇକି ବସିଲା ମତେ ଶିଖେଇ ଚୋରି କରିବାକୁ ବାଇଗଣ ମୋ ଯୋଉ ଅବସ୍ଥା ହେଲା 8 ଦିନ ସଜ୍ଜା ସେଇ ହେଲି ମୋ ସ୍ତ୍ରୀ ମତେ ଛାଡ଼ି ତା ବାପ ଘରକୁ ପଳେଇଲା ବାଇଗଣ ପାଇଁ ମୋ ମା ପଳେଇଥିଲା ଆଉ ସେଇଠୁ ସେ ବାଇଗଣ ଖାଉନି ହାତ ତୁ କିଛି କହନା ଏଠୁ ନା ମୁଁ ଯାଉଛି ମୁଁ ଯାଉଛି ବାହାରିବି କିନ୍ତୁ ପିସା ଯିବି ଯେ କିନ୍ତୁ ଭାବୁଛି ସେଇ କଥା ବାଇଗଣ ବାଇଗଣ ବାଇଗଣ
ବାଇଗଣ ସେଟା ତ ବାଇଗଣ ଧରି ଟାଣୁ ଧରି ସାଥିରୁ ନଥିଲା ସେଟା କୋଉ କିସମର ବାଇଗଣ ସେଟା ଦେଶୀ ନା ହାଇ